ବଦଳିଯିବ ଆପଣଙ୍କ ଭାଗ୍ୟ, ବଦଳିଯିବ ଆପଣଙ୍କ ଜୀବନ। ମାନନ୍ତୁ ଏହି କଥା, କରନ୍ତୁ ଏହି କାମ। ସୋମବାର ଦିନ ସକାଳେ ଗାଧୋଇବା ପୂର୍ବରୁ ଜଳରେ ଯଦି କିଛି କଞ୍ଚା କ୍ଷୀରକୁ ମିଶାଇ ଆପଣମାନେ ଗାଧୋଇବେ, ଦେଖିବେ ଆପଣଙ୍କର ଆୟୁଷ ବୃଦ୍ଧି ହେବ। ମଙ୍ଗଳବାର ଦିନ ଜଳରେ ଯଦି କିଛି ଲୁଣକୁ ମିଶାଇ ଆପଣମାନେ ଗାଧୋଇବେ, ନକାରାତ୍ମକ ଶକ୍ତି ଦୂର ହେବ। ଅଟକିଥିବା କାର୍ଯ୍ୟରେ ଆପଣମାନଙ୍କୁ ସଫଳତା ପ୍ରାପ୍ତି ହେବ। ବୁଧବାର ଦିନ ଜଳରେ ଯଦି କିଛି ଗୁଜୁରାତି ମିଶାଇ ଆପଣମାନେ ସ୍ନାନ କରିବେ, ମନ ପ୍ରଫୁଲ୍ଲ ରହିବ। ଏବଂ ଗୁରୁବାର ଦିନ ଜଳରେ ଯଦି କିଛି ହଳଦୀ ମିଶାଇ ଆପଣମାନେ ସ୍ନାନ କରିବେ, ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ। ଶୁକ୍ରବାର ଦିନ ଜଳରେ ଯଦି କିଛି ଗୋଲାପ ଜଳ ମିଶାଇ ଆପଣମାନେ ସ୍ନାନ କରିବେ, ଗାଧୋଇବେ, ଆକର୍ଷଣ ଶକ୍ତି ବୃଦ୍ଧି ପାଇବ। ଶନିବାର ଦିନ ଗାଧୋଇବା ପୂର୍ବରୁ ଯଦି ଦେହରେ କିଛି ସୋରିଷ ତେଲ ଲଗାଇ ତାପରେ ଆପଣମାନେ ଗାଧୋଇବେ, ଦେଖିବେ ସମସ୍ତ ପ୍ରକାର ରିଷ୍ଟ ଖଣ୍ଡନ ହେବ। ଏବଂ ରବିବାର ଦିନ ଜଳରେ ଯଦି କିଛି ଚନ୍ଦନ ମିଶାଇ ଆପଣମାନେ ସ୍ନାନ କରିବେ, ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜନ କରିବେ, ଜୀବନରେ ଆସିବାକୁ ଥିବା ବିପତ୍ତି ସଙ୍କଟ ଦୂର ହେବ।